ବିଗତ 4 ବର୍ଷ ହେଲାଣି ଆମ ପୁରୀରୁ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆମର ପରିକ୍ରମା ମାର୍ଗ ଉଚ୍ଛେଦ ହେବା ଫଳରେ ଆମକୁ ଉଠା ଦୋକାନୀ ଭାଇକୁ ଉଚ୍ଛେଦ କରାଗଲା। ଆମେ ସରକାରକୁ ସହାୟତା କଲୁ, ଆମକୁ ପୁରୀ ପ୍ରଶାସନ ଆମକୁ ଏବଂ ପୁରୀ ମ୍ୟୁନିସିପାଲିଟି କହିଥିଲା 4 ମାସ ମଧ୍ୟରେ ଆପଣଙ୍କୁ ଥଇଥାନ କରି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିବୁ, କିନ୍ତୁ ଆଜି 4 ବର୍ଷ ହୋଇଗଲାଣି କୌଣସି ଥଇଥାନ ବ୍ୟବସ୍ଥା କରୁନାହାନ୍ତି। ବାରମ୍ବାର ପୁରୀ ମ୍ୟୁନିସିପାଲିଟି ଆମ ସବ୍ କଲେକ୍ଟର କଲେକ୍ଟର ସମସ୍ତଙ୍କ ଦ୍ୱାରସ୍ଥ ହେଲୁଣୁ, ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆର ମାସରେ ଏତିକି କରିଦେବୁ ପରିକ୍ରମା ମାର୍ଗ ସରୁ, କିନ୍ତୁ କୌଣସି ଆଶା ଲାଗୁନି କୌଣସି ଆମ ପାଇଁ ବ୍ୟବସ୍ଥା କରିବେ ବୋଲି ଉଚ୍ଛେଦ ପରେ। ଏବଂ ଆମର ବଡ଼ ବଡ଼ ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା, ତାଙ୍କ ପାଇଁ ମହଲ ବ୍ୟବସ୍ଥା କରାଗଲା, ବଡ଼ ବଡ଼ ବର୍ତ୍ତମାନ ଏବେ ଦିଆଯିବ, କିନ୍ତୁ ଉଠ ଦୋକାନୀ କି ଦୋଷ କରିଥିଲେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଆମେ ସେଥିପାଇଁ ଆସିଛୁ, ଆମେ ଦାବିପତ୍ର ଜଣେଇବୁ, ଆମେ ରଥ ପରେ ଆମକୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରନ୍ତୁ, ଆମକୁ ଠିକ୍ ଭାବେ ବ୍ୟବସ୍ଥା କରିକି ଆମେ ଘରର ଭରଣ ପୋଷଣ କରିପାରିବୁ ରୋଜଗାର କରି। ଏଠି କହିବାର ଅଭିଯୋଗ ଯେ ଆମକୁ 4 ବର୍ଷ ହେଲାଣି ଭେଣ୍ଡିଂ ଜୋନ୍ ଦେବେ ବୋଲି କହିକି ଉଚ୍ଛେଦ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେହି ସକାଶେ ଆମେ ବର୍ତ୍ତମାନ ଧାରଣା କରିବାକୁ ଆସୁଛୁ ମ୍ୟୁନିସିପାଲିଟି, ପୁରୀ ମ୍ୟୁନିସିପାଲିଟି, ପୁରୀ କଲେକ୍ଟର, ପୁରୀ ସବ୍ କଲେକ୍ଟର ସବୁ ଜାଗାରେ ଆଜ୍ଞା ଉଚ୍ଛେଦ ପାଇଁ କହିକି ଆସିଲୁ, କେହି ଆମ କଥା ଶୁଣିଲେନି। ବର୍ତ୍ତମାନ ଆମେ ବର୍ତ୍ତମାନ 4 ବର୍ଷ ହେଲାଣି ବହୁତ ହଇରାଣ ହେଉଛୁ, ତେଣୁକରି ଆମେ ବର୍ତ୍ତମାନ ଧାରଣା ଦେଖା କରିବାକୁ ଆସୁଛୁ ଜୟ ଜଗନ୍ନାଥ। ସେହି ସମୟରେ କହିଥିଲେ ଆମକୁ ଜାଗା ଦେବା ପାଇଁ କହିଥିଲେ, ବର୍ତ୍ତମାନ ମ୍ୟୁନିସିପାଲିଟିରେ ଆମେ ଧାରଣା ବି ଗୋଟେ ଦେଇଥିଲୁ, ଗଣନା ଦେଇଥିଲୁ ମ୍ୟୁନିସିପାଲିଟିରେ ଏଇ 3 ମାସ ତଳେ ଦେଇଥିବା ପରେ ସେ ଆମକୁ ପ୍ରତିଶ୍ରୁତି ମ୍ୟୁନିସିପାଲିଟି ଡାକି ଦେଲା ଯେ ତୁମେ ବସିବା ପାଇଁ ଥଇଥାନ କରିବ ବୋଲି, ତୁମେ ଯେଉଁଠି ବସିଛ ସେଠି ବସିଛ, ବର୍ତ୍ତମାନ ଆଉ ମ୍ୟୁନିସିପାଲିଟି ବସିବା ପାଇଁ ଜାଗା ଦେଉନି। ଆମେ ଗୋଟେ ଡାଲା ଧରିକି ବସୁଥିଲୁ ପୁରୀ ସିଂହଦ୍ୱାର ମନ୍ଦିର ଟେମ୍ପୁଲ ଅଫିସ୍ ପାଖରେ, ବର୍ତ୍ତମାନ ସେତକ ଜାଗା ବର୍ତ୍ତମାନ ରଥ କାମ ହେବ ବୋଲି ସେତକ ଉଚ୍ଛେଦ ହୋଇଗଲା, ସେଠି ରଥ କାମ ହେବ ବୋଲି ଆଉ ସେଠି ବସେଇ ଦେଇନାହାନ୍ତି। ବର୍ତ୍ତମାନ ଏଇ ମାଳି ବଟ ଚୁଡ଼ି ନିର୍ମାଲ୍ୟ ଭୋଗ ଦୋକାନ ଆଜ୍ଞା ସବୁ ବର୍ତ୍ତମାନ ତ ଆମକୁ ଗୋଟେ ଯେମିତି ଭେଣ୍ଡିଂ ଜୋନ୍ କରି ବ୍ୟବସ୍ଥା କରୁଛନ୍ତି ଉଠା ଦୋକାନ ପାଇଁ, ସେଇ ବ୍ୟବସ୍ଥାଟା ଆମେ ଚାହୁଁଛୁ ଆଜ୍ଞା ଭେଣ୍ଡିଂ ଜୋନ୍ କରିକି ଆମକୁ ବସିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ ଆମେ ଆଉ।